ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆସନ୍ତୁ, ଆଜି ବୁଲି ଦେଖିବା ମୋର ଛୋଟ ଦୋକାନଟି। ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଆସନ୍ତୁ ଦେଖିବା। ମୁଁ ଦେଖେଇ ଦେଉଛି, ଏପଟୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ହେଲା ଗେଟ୍। ଏମିତି ଆସିବେ, ଏଣ୍ଟ୍ରି କରିବେ ସେପଟୁ। ଆଉ ଏଇଟା ହେଉଛି, ମୁଁ ଏଇଠି ବସିକି ସିଲେଇ କରୁଛି। ଏଇ ମେସିନ୍ଟାରେ ମୁଁ ବସି ସିଲେଇ କରୁଛି। ମୁଁ ଏଇ ଦୁଇଟା ଏଇଥିପାଇଁ ରଖିଛି ଯେ ମୁଁ ସେଇଠି ମଝିରେ ବସିବି ଆଉ ଏଇପଟେ ସିଲେଇ କରିବି, ଆଉ ଯେତେବେଳେ ଇଣ୍ଟରଲକ୍ ହେବ, ମୁଁ ସେପଟେ ବୁଲିକି ସେଇଠି ସାଙ୍ଗେ ସାଙ୍ଗେ ଇଣ୍ଟରଲକ୍ କରିବି। ତ ମୋତେ ସୁବିଧା ହେଉଛି। ଆଉ କ୍ୟାସ୍ କାଉଣ୍ଟର ବି ଏଇଠି ଅଛି। ଏଇଟା ହେଉଛି ମୋ କ୍ୟାସ୍ କାଉଣ୍ଟର ପାଖରେ ମେସିନ୍ଟା ରଖିକି ସିଲେଇ କରୁଛି, କାରଣ କଷ୍ଟମର୍ ଆସିଲେ ମୋତେ ଆଉ ଉଠିବାକୁ, ମାନେ ସେପଟୁ ଆସିକି ଏପଟେ ଉଠିବାକୁ ଆଗରୁ ମାନେ କଷ୍ଟ ହେଉଥିଲା ବହୁତ। ଏପଟେ ମୁଁ ସିଲେଇ କରୁଥିଲି, ସେଇଠି ଯେଉଁଠି ଚୌକି ଅଛି, ସେଇଠି ବସିକି ମୁଁ ସିଲେଇ କରୁଥିଲି। ବହୁତ ଦୂରରେ କଷ୍ଟମର୍ ଏପଟୁ ଆସିଲେ ମୋତେ ପୁରା ଏତେ ବାଟ ଆସିବା ପାଇଁ ପଡ଼ୁଥିଲା। ସେଥିପାଇଁ ମୋ ସୁବିଧା ପାଇଁ ମୁଁ ସେଠି କରିଦେଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ପୁରା ଏତେ ଲମ୍ବା, ବହୁତ ଲମ୍ବା ଏଇଟା ବନା ହେଇଛି, କାରଣ ଦୋକାନରେ ଏମିତି ଶାଢ଼ୀ, ନାଇଟ୍ ୱାଇଟ୍ ବଗେରା ଅଛି। ତ ସେଥିପାଇଁ ଏଇଟା ବହୁତ ବଡ଼ ବନା ହେଇଛି, କାରଣ କଷ୍ଟମର୍ ଆସିଲେ କିଛି ଅସୁବିଧା ହେବନି। ଦୁଇ ତିନି ଜଣ ଆରାମସେ ଠିଆ ହେଇକି ଏଠି ଏମିତି ଜିନିଷ ଦେଖି ହେବ। ଏଇଠି କଟିଂ କଟିଂ ସବୁ କରିହେବ। ଆଉ ଏପଟେ ତ ଶାଢ଼ୀ ଅଛି, ନାଇଟ୍ ଅଛି, କିଛି ବ୍ଲାଉଜ୍ ବି ଅଛି, ଲେସ୍, ଫଲ୍ସ ବଗେରା ସବୁ ରଖିଦେଇଛି, କାରଣ ବିକ୍ରି ହେଉନି ଫଲ୍ସ, ଲେସ୍ ଗୁଡ଼ାକ ନିଜ ପାଇଁ ହିଁ ରଖାହେଇଛି। ଆଉ ଏପଟେ ଅସ୍ତ୍ର ମୁଁ ରଖିଦେଇଛି। ଆଉ ଏଇ କପଡ଼ା ଗୁଡ଼ାକ ବିକ୍ରି ହେଉଛି, ଆଉ ସେଗୁଡ଼ାକ ବିକ୍ରି ହେଉନି। ସେଗୁଡ଼ାକ ମୁଁ ନିଜ ପାଇଁ ହିଁ ମୁଁ ରଖିଛି। ତ ଏମିତି ଏଇଟା ହେଲା ମୋ ଛୋଟ ଦୋକାନ। ଆଉ ଏଇଟା ଗୋଟେ ମେସିନ୍ ଅଛି। ଏଇଠି ବି ପିଲାମାନେ ଶିଖିବା ପାଇଁ ବି ଆସୁଛନ୍ତି ତ, ଆଉ ତିଆରି କରିବା ପାଇଁ ଜଣେ ଆସୁଛି। ତ ଏଇଥିରେ ସିଏ ସିଲେଇ, ମାନେ ତିଆରି କରୁଛି। ଏଇଟା ହେଉଛି ତା ମେସିନ୍ଟା। ଆଉ ଏଇଟା ଦେଖିବି, ଏଇଠି ଏମିତି ମିରର୍ ଲାଗିଛି। ଆଉ ସେପଟେ ଲଟକନ ୱଟକନ ସବୁ ଓହଳା ହେଇଛି ଏମିତି। ଆଉ ଆଉ ଉପରେ ଏମିତି ପଙ୍ଖା ଲାଗିଛି, ଏପଟେ ଏସି ବି ଲାଗିଛି। ଦେଖନ୍ତୁ, ଏତିକି। ଆଉ ଆଉ ସେପଟେ ବି ଅଛି, କଷ୍ଟମର୍ ଆସିଲେ ସେପଟେ ଟ୍ରାଏ ଫାଏ କରିବା ପାଇଁ ଅଛି। ଆଉ